ବନ୍ୟା ବାତ୍ୟାକୁ ନାହିଁ ଡର, ମୁଣ୍ଡ ଉପରେ ପକ୍କା ଘର। ଏଭଳି ରାଜ୍ୟ ସରକାର ନାରାବାଜି କରୁଥିବା ବେଳେ ଏହାର ବିପରୀତ ଦେଖିବାକୁ ମିଳୁଛି ବୌଦ୍ଧ ଜିଲ୍ଲା ସଦର ବ୍ଲକ ବାଉଁଶୁଣୀ ପଞ୍ଚାୟତର ଜମଘାଟି ଗାଁରେ। ଏଭଳି ଭାବରେ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ଗାଁର ହୃଷିକେଶ ଗାଇଗରିଆ। ତେବେ ବର୍ତ୍ତମାନ ଆମେ ତାଙ୍କ ଘରେ ଅଛୁ, ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ କିଭଳି ଭାବରେ। ଦେଖନ୍ତୁ, ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି କ୍ୟାମେରା ପର୍ସନକୁ। ଇଏ ହେଉଛି ସେଇ ଘର ଯେଉଁ ଘର କି ଗତକାଲି ବର୍ଷା ହୋଇଥିଲା ଏବଂ ବର୍ଷାରେ ତାଙ୍କ ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଏବଂ ସିଧାସଳଖ ଭାବରେ ଦେଖନ୍ତୁ କିଭଳି ଭାବରେ ସେମାନେ ଚାଳ ଛପର ଘରେ ରହୁଛନ୍ତି ଏବଂ ଜରିପାଳ ଟାଣି ମଧ୍ୟ ସେମାନେ ଘରେ ରହୁଛନ୍ତି। ଆମେ ତାଙ୍କ ସହିତ କଥା ହେବା ବର୍ତ୍ତମାନ, କିନ୍ତୁ ଚିତ୍ର ସିଧାସଳଖ ଚିତ୍ର ଦେଖନ୍ତୁ, ଯେମିତିକି ରାଜ୍ୟ ସରକାର କହୁଛନ୍ତି ଯେ ବନ୍ୟା ବାତ୍ୟାକୁ ନାହିଁ ଡର ଏବଂ ମୁଣ୍ଡ ଉପରେ ପକ୍କା ଘର, ଏଭଳି ଭାବରେ ଚିତ୍ର। ଇଏ ହେଉଛି ସେଇ ଚିତ୍ର ଯେମିତି କି ଖରା ବର୍ଷା ଶୀତ ଏଭଳି ଭାବରେ ରହୁଥିବା ବେଳେ ଗତକାଲି ବର୍ଷା ହୋଇଥିଲା ଏବଂ ବର୍ଷାରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଘର ଭାଙ୍ଗି ଯାଇଛି। ଏବେ ବର୍ତ୍ତମାନ ଆମେ ତାଙ୍କ ପାଖରେ ଅଛୁ, କିଭଳି ଭାବରେ ସେମାନେ ରହୁଛନ୍ତି ଏବଂ ଘରେ କେମିତି ରହୁଛନ୍ତି, କେମିତି ଘର ଭାଙ୍ଗିଲା, ଆଉ କେତେ ଦିନ ହେଲାନ ଆଜ୍ଞା ଆପଣ ଘର ନାଇଁ ପାଇବାରକେ, କେମିତି ଆପଣ ଆପ୍ଲାଏ କରୁଛନ୍ତି? 3 ବରଷ ଖଣ୍ଡେ ହେଲା ଏମିତି ଘର ନାଇଁ ଆଇବା। ଦରଖାସ୍ତ ଗଲା ଦେଇକିରି ଦେଇଛୁ ପଞ୍ଚାୟତରେ, ଗଲା 2 ଥର 3 ଥର ଗାଁରେ ଗଲା ଆସିଥିଲେ ଦେଇଛୁ ତାହାକୁ। ଆର୍ ଲିଷ୍ଟ ଏମିତି ନାଁ ଥିଲା ବୋଲି ଲିଷ୍ଟରେ ନାଁଟା ଏମିତି କଟିଯାଇଛି, ଏମିତି ଘର ନାଇଁ ଆଇବା। ଏମିତି ଛୁଆ ପିଲା ଏମିତି ପରିବାର ରହିକିରି ଏମିତି ଅବସ୍ଥାରେ ଆମେ ରହିଛୁ। ବର୍ଷାରେ ଯେନ୍ ଘର ଇଫାଳ ଜରି ଗୁଡ଼ାଇଥିଲୁ, ସେ ଫାଳ ବାଲା ଗୁଡ଼ାଇଥିଲୁ ତ ବର୍ଷାରେ ଆସିକିରି ଜରି ଏମିତି ମଝାରେ ଗଲିକିରି ଭାଙ୍ଗିଗଲା, ପାଟି ଛିଡ଼ିଗଲା, ଏମିତି କାନ୍ଥ କୁନ୍ଥା ସହ ସବୁ ଭାଙ୍ଗିଗଲା। ବର୍ତ୍ତମାନ କେମିତି ଅଛ? ଏଇଟା ଗୋଟେ ଫାଲେ ଜୋରି ଜୋରା ଗୁଡ଼େଇକିରି ଛୁଆ ପିଲା ଏଇଟା ଏମିତି ହେଇକିରି ରହିଛୁ। କାଁ ବୋଲୁଛନ୍ ଘର ଲାଗି କହିଲେ? ଘର ଲାଗି କହିଲେ ତମର ନାଁ ଲିଷ୍ଟରେ ନାଇଁ ନ ହୋ, ଆର୍ ଆମେ ନାଇଁ ଦେତୁ ଲିଷ୍ଟରେ ନାଇଁ ନ। ତମେ କଲେକ୍ଟର ପାଖକୁ ଯାଅ, ତମେ କହ ଆମେ କାଁ କରିପାରମୁ, ଆମ ନାଇଁ ହୁଏ କି କାଣା ହୁଏ ବୋଲି ଏମିତି ବୋଲୁଛନ୍। କେତେ ଦିନ ଏମିତି ରହିଛ ଏଇଟା ଘରରେ? ଏଇଟା ଘର ଏମିତି 5 ବରଷ ଖଣ୍ଡେ ହେଇଗଲାନ, ଏମିତି ଏମିତି ଛାଇ ଛୁଆଁ କରି ଏମିତି ଥପାଚନା କରି କରି ରହିଛୁ ଏଇଟା। ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କ ଘର ନାହିଁ ଏବଂ ଯେତେବେଳେ ବି ପଞ୍ଚାୟତ କାର୍ଯ୍ୟାଳୟକୁ ଯାଉଛନ୍ତି ଏବଂ ସେମାନେ ତାଙ୍କୁ କହୁଛନ୍ତି, ସେମାନେ ଆପଣଙ୍କର ଲିଷ୍ଟରେ ଆସି ନାହିଁ ବୋଲିକରି କହୁଛନ୍ତି ଏବଂ ଲିଷ୍ଟ ଆସିଲେ ଆପଣଙ୍କୁ ଘର ଦିଆଯିବ ବୋଲିକରି କହୁଛନ୍ତି। ଯଦି ଆମେ ସିଧାସଳଖ ଭାବରେ ଦେଖିବା, ଦୀର୍ଘ 5 ବର୍ଷ ହେଲା ଏଭଳି ଅବସ୍ଥାରେ ଗରିବ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ଏବଂ ସିଧାସଳଖ ଭାବରେ ଆପଣ ଦେଖୁଥିଲେ କିଭଳି ଭାବରେ ଚିତ୍ର ଥିଲା, ଯେମିତିକି ଖରା ବର୍ଷା ଶୀତ ସେଭଳି ଭାବରେ ଏମାନେ ପଡ଼ି ରହିଛନ୍ତି। ଆମ ସହିତ ପରିବାରର ତାଙ୍କର ସ୍ତ୍ରୀ ଅଛନ୍ତି, ଆମେ ତାଙ୍କ ସହିତ ଆମେ କଥା ହେବା, ଯେମିତିକି ବର୍ତ୍ତମାନ ଏଇ ଜାଗାରେ ରୋଷେଇ କରୁଛନ୍ତି ଏବଂ ରୋଷେଇ କରି କେମିତି ପିଲାଟାକୁ ଧରିଛନ୍ତି ଏବଂ ଏଇ ଭଙ୍ଗା ଘରେ ସେମାନେ ରୋଷେଇ କରୁଛନ୍ତି, କେମିତି ରହୁଛନ୍ତି? ବରଷା ଜରିଆରେ ଆଜ୍ଞା ରହୁଛୁ, ଘର ନା କିଛି ନାହିଁ, ରନ୍ଧା ବଢ଼ା କରୁଛୁ, ଆର୍ ତା ପାଣି ଘରରେ ଅଛୁ। କାଣା ବୋଲୁଛନ୍ ଘର କେମିତି? ଘର ଦେଲେ ରହିମୁ, ଛୁଆଡି ପାଞ୍ଚଟା ଧରିକିରି ଅଛୁ। ବର୍ତ୍ତମାନ କେମିତି ଏଇ ଜାଗାରେ ରନ୍ଧା ବଢ଼ା କରୁଛନ୍? ବର୍ଷା ହଉଛି, ଏମିତି ଜାଗାରେ ରହୁଛ, ଘର ମଧ୍ୟରେ ପାଲ ପୁଲା ଛାଇ କରି କେମିତି ରହୁଛ? କାଇଁ ଛାପି ଛୁପା କରି ଅଛୁ ପାଣି ପୁନାରେ। କେମିତି ଘର ନାଇଁ ମିଲବାର କି? କେମିତି ଏମିତି ଏ ଜାଗାରେ ରନ୍ଧା ବଢ଼ା କରୁଛୁ? କେତେ କେତେଟା ପିଲା କେମିତି ପାଠ ପଢୁଛନ୍, କେମିତି ରହୁଛନ୍ତି? ଏମିତି ପାଠ ପୁଠା କବାର କୁରି କରିକିରି ପାଠ ପୁଠା ପଢ଼େଇକିରି ଚଲୁଛୁ, ଏମିତି ଅଛୁ। ସରକାର ଠାନକେ ଗଲେ ତ ନାଇଁ ଦେବାର କି, ଗାଁର ସରପଞ୍ଚ ମେମ୍ବର ଠାନକେ ଗଲେ ବି ତ ନାଇଁ ବୋଲୁଛ, ଆମେ କେନୁ ଦେମୁ ଯେ ଉପରକେ ଯ ବୋଲୁଛ। ଭୋଟ ମାଗି ଆଉଛନ୍ ଆର୍ କହିଲେ ଯେ ନାଇଁ ବୋଲୁଛ, ଆମେ କାଁ କରିମୁ ବୋଲୁଛ। ଏଥର ଭୋଟ ଆସୁଛି, କେନ୍ତା କରିବେ? ନାଇଁ ଘର ଆଇଲେ ଦେମୁ, ନ ଆଇଲେ ନାଇଁ ଦେମୁ। ନିଶ୍ଚିତ ଭାବରେ ଦେଖନ୍ତୁ, ସିଧାସଳଖ ଭାବରେ ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେଉଥିଲୁ ଯେ ଯେହେତୁ ତାଙ୍କୁ ଘର ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ ଏବଂ ଘର ନ ମିଳିବା ପର୍ଯ୍ୟନ୍ତ ସେମାନେ ଯଦି ଭୋଟ ଆସୁଛି ଭୋଟ ସମୟରେ ଉଚିତ ଜବାବ ଦେବୁ ବୋଲିକରି କହୁଛନ୍ତି। ଆମ ସହିତ ଗାଁର ଜଣେ ଲୋକ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଭାବରେ କଥା ହେବା। କ'ଣ କହିବେ ଆଜ୍ଞା, ଆପଣଙ୍କର ଗାଁରେ କେମିତି ଏଭଳି ଅବସ୍ଥାରେ ରହୁଛନ୍ତି, ଆପଣ କ'ଣ କହିବେ? ଆପଣ ଦେଖନ୍ତୁ, ଏଭଳିଆ ପରିସ୍ଥିତି ତ ଦେଖୁଛନ୍ତି, ନିଜ ନିଜ ଚିତ୍ର ବି ଦେଖିପାରିଲେ, ନିଜେ ତ ଆସିଛନ୍ତି, ନିଜେ ବି ଦେଖୁଛନ୍ତି କି ଅବସ୍ଥାରେ ସେମାନେ ରହିଛନ୍ତି। କିନ୍ତୁ ସରକାର ଯେଉଁ ଗରିବ ଲୋକଙ୍କୁ ଘର ଯୋଗାଇ ଦେବା କଥା କହୁଛନ୍ତି, ତ ସରକାର ସ୍ୱତନ୍ତ୍ର ଭାବରେ, ମୋର ନିଜର ବ୍ୟକ୍ତିଗତ ଯଦି ମତ ମୁଁ ଦେବି, ତାହେଲେ ସରକାରଙ୍କ ତରଫରୁ ଗୋଟେ ସ୍ୱତନ୍ତ୍ର ଟିମ୍ କରାଯାଉ, ପ୍ରତ୍ୟେକ ଗାଁକୁ ତଦନ୍ତ କରାଯାଉ, ଯେଉଁମାନେ ପାଇବାର ଉପଯୁକ୍ତ ଯୋଗ୍ୟ ବ୍ୟକ୍ତି ତାଙ୍କୁ ଅଗ୍ରାଧିକାର ଭିତରେ ପ୍ରଥମେ ଘର ଦେବାର ବ୍ୟବସ୍ଥା କରାଯାଉ। ଯଦି ସେଭଳି ବ୍ୟବସ୍ଥା କରାଯାଏ, ତାହେଲେ ଏଭଳି ଗରିବ ଲୋକମାନେ ଆଜି ଏଇ ଅବସ୍ଥାରେ ରହିପାରିବେ ନାହିଁ। ତେଣୁ
ଦେଖୁଛୁ ସେମାନେ ତ କିଛି ନାହିଁ, ତାଙ୍କ ଘର ଭାଙ୍ଗି ଯାଇଛି, 5 ବର୍ଷ ହେଲା ଏମିତି ରହୁଥିଲେ, ନଡ଼ା ଛପର ଜରି ପାଲ ଟାଣିକି ରହୁଥିଲେ, ଆଜି ଯେଉଁ ଲଗାଣ ବର୍ଷା ଯୋଗୁଁ ଏବେ ଯେଉଁ ଅବସ୍ଥା ପାଇଛି, 3-4 ଛୁଆ ପିଲା ଧରିକିରି ରାନ୍ଧିବାଡ଼ି ଖାଇ ବି ପାରିବାର ନାହିଁ, ଭୋକ ଉପାସରେ ବି ସେମାନେ ରହୁଛନ୍, ମାନେ ଯାହାକି ଦେଖିଲେ ବି ଯାହାକୁ ବି ଦେଖିଲେ ହିଁ କଷ୍ଟ ଲାଗିବ, ତେଣୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି, ସରକାରଙ୍କୁ ଅନୁରୋଧ ରଖିବି ଯେ ଆମକୁ ସ୍ୱତନ୍ତ୍ର ଭିତରେ ଅଗ୍ରାଧିକାର ଭିତରେ ଘର ଖଣ୍ଡେ ଯଦି ଯୋଗାଇ ଦେବେ ତାହେଲେ ସେ ପରିବାର ନିଶ୍ଚିତ ଭାବରେ ଠିକ୍ରେ ରହିବେ ବୋଲି ଭାବୁଛି। ନିଶ୍ଚିତ ଭାବରେ ଯଦି ଆମେ ସିଧାସଳଖ ଭାବରେ ଚିନ୍ତା କରିବା ତ ଗରିବ ଅସହାୟ ଲୋକମାନଙ୍କର ପାଇଁ କେବଳ ସରକାର ନାରାବାଜିରେ ନ ରଖି ସ୍ୱତନ୍ତ୍ର ଭାବରେ ଟିମ୍ ଗଠନ କରନ୍ତେ ଏବଂ ସ୍ୱତନ୍ତ୍ର ଭାବରେ ସେମାନେ ଆସନ୍ତୁ, ଘର ଦେଖନ୍ତୁ ଏବଂ ପ୍ରକୃତ ହିତାଧିକାରୀଙ୍କୁ ଘର ଯୋଗାଇ ଦିଅନ୍ତୁ, ତାପରେ ଯାଇକରି ଗରିବ ଅସହାୟ ଲୋକମାନେ ପ୍ରକୃତ ହିତ ଗରିବ ଅସହାୟ ଲୋକମାନେ ଠିକ୍ ଭାବରେ ଘର ପାଇପାରିବେ। ବୌଦ୍ଧରୁ ସୀତାକାନ୍ତ ସିଂ, ଅର୍ଗସ୍ ନ୍ୟୁଜ୍।